ଶୁଣ ପିଲାମାନେ, ତମ ପାଇଁ ଆଜି ଆଉ ଗୋଟେ ବଢ଼ିଆ ଗପ। ଗୋଟେ ଗାଈ ଥିଲା, ତା ନାଁ ହେଉଛି ବଉଳା। ତମେ ଯେମିତି ତମ ମାମା ବାପାଙ୍କ ପାଖରେ କୁନି ବେବି, ସେ ବଉଳା ଗାଈର ଗୋଟେ କୁନି ବାଛୁରୀ ଥିଲା, ତା ନାଁ ହେଉଛି ଜହ୍ନ। ଭାରି ସୁନ୍ଦର, ଡଉଲ ଡାଉଲ, ଖେଳକୁଦ, ଭାରି ବଦମାସି ତମ ଭଳିଆ, ଭାରି ଦୁଷ୍ଟାମି କରେ। ହେଲେ ବଉଳା ତାକୁ ବହୁତ ଭଲ ପାଏ। କୁଆଡ଼େ ଗଲେ ତାକୁ ଗେଲ କରିଦେଇକି ଯାଏ। ଆସିଲେ ଜହ୍ନ ଅପେକ୍ଷା କରିଥାଏ ମୋ ମା ବଉଳା କେତେବେଳେ ଆସିବ। ଆସିଲା ମାତ୍ରେ ସାଙ୍ଗେ ସାଙ୍ଗେ ଜହ୍ନ ଯାଇକି ମା ପାଖରେ ଗେଲ ହୁଏ। ଏମିତି ସବୁଦିନ ବଉଳା ଆଉ ତା ପିଲା ଜହ୍ନର ଏ ହେଉଛି ଘଟଣା। ଦିନେ କ'ଣ ହେଇଛି ନା, ବଉଳା ଜଙ୍ଗଲକୁ ଯାଇଥିଲା ଚରିବାକୁ, ଜହ୍ନ ଘରେ ଥାଏ। ତ ଏମିତି ସେ ବୁଲୁ ବୁଲୁ ହଠାତ୍ ସଞ୍ଜ ହେଇଗଲା। କ'ଣ କରିବି, କେମିତି ଯିବି, ଏତେ ରାତି ହେଲାଣି, ମୋ ଜହ୍ନ ମୋତେ ଚାହିଁଥିବ, ଏମିତି ବଉଳା ଭାବୁଛି। ହଠାତ୍ ଗୋଟେ ବାଘ ବାହାରିଲା। ବଉଳା କହିଲା, ହେ ଭଗବାନ, ମୁଁ କ'ଣ କରିବି? ବାଘଟା ବାହାରିଲାଣି, ବାଘ ବାହାରିଲେ ତ ମୋତେ ବର୍ତ୍ତମାନ ଖାଇଦେବ। ବାଘ ପୁରା ତା ସାମ୍ନାକୁ ପଳେଇ ଆସିଲା। କହିଲା, ଏ ବଉଳା, ତୁ ମୋତେ ଚିହ୍ନିଛୁ? ମୁଁ ଟାଇଗର, ମାନେ ବାଘ। ମୁଁ ଆଜି ତତେ ଖାଇବି। ବଉଳା କହିଲା, ହେଇଟି ଭାଇ, ତମେ ମୋତେ ଖାଅନି। କାହିଁକି କହିଲ? ମୋ ଘରେ ମୋର ଗୋଟେ କୁନି ବେବି ଅଛି, ତା ନାଁ ହେଉଛି ଜହ୍ନ। ତାକୁ ଭୋକ ଲାଗିବଣି, ମୁଁ ସିନା ଗଲେ ତାକୁ କ୍ଷୀର ଦେବି। ବାଘ କହିଲା, କିଛି ଗପ ମୋତେ କହନି, ବେଶୀ ରୋଲ ଦେଖାନି। ମୁଁ ବର୍ତ୍ତମାନ ଭୋକରେ ଅଛି, ମୁଁ ବର୍ତ୍ତମାନ ତତେ ଖାଇବି। ବଉଳା କାନ୍ଦି ପକେଇଲା। କହିଲା, ବାଘ ଭାଇ, ମୁଁ ଜାଣିଛି ତମେ ଚାହିଁଲେ ମୋତେ ଖାଇଦେବ, ହେଲେ ଥରେ ଭାବିଲ ତମ ପେଟ ସିନା ପୁରିଯିବ, ହେଲେ ମୋ ଘରେ ଯେଉଁ ମୋର କୁନି ବେବି ଅଛି ଜହ୍ନ, ସିଏ ଭୋକ ଉପାସରେ କେମିତି ରହିବ? ଗୋଟେ କାମ କରିବ ଭାଇ, କଥା ଦେଉଛି, ମୋତେ ଟିକେ ଛାଡ଼ିଦିଅ, ମୁଁ ଯିବି, ମୋ ଜହ୍ନକୁ କ୍ଷୀର ଦେଇକି ପୁଣି ତମ ପାଖକୁ ପଳେଇ ଆସିବି। ବାଘ କହିଲା, ନା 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 ନା, ଏ କଥାକୁ ମୁଁ ବିଶ୍ୱାସ କରିପାରିବି ନାହିଁ। ତୁ ଯିବୁ ପୁଣି ଆସିବୁ, ଏ କଥାକୁ ମୁଁ ବିଶ୍ୱାସ କରିକି ଭୋକରେ ରହିବି ନା? ଇମ୍ପସିବୁଲ, ମୁଁ ବର୍ତ୍ତମାନ ତତେ ଖାଇବି। ହା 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 ହା। ବଉଳା କାନ୍ଦିଲା। କହିଲା, ମୁଁ ଗୋଟେ ମା, ମୁଁ ତତେ କଥା ଦେଉଛି ବାଘ ଭାଇ, ମୋ ପିଲାକୁ କ୍ଷୀର ଦେଇ ସାରିବା ମାତ୍ରେ ମୁଁ ତୋରି ପାଖକୁ ଆସିବି, ସେତେବେଳେ ମୋତେ ତୁ ଖାଇବୁ। ତା ଆଖିର ଲୁହ କ'ଣ ଲାଗିଲା କେଜାଣି, ବାଘ ବିଶ୍ୱାସ କରିଗଲା। କହିଲା, ହଉ ଯା, ଦେଖ, କଥା ଦେଇକି ଯାଇଛୁ ମାନେ ତୋ ପିଲାକୁ କ୍ଷୀର ଦେଇ ସାରିକି ମୋ ପାଖକୁ ଆସିବୁ। ବଉଳା ଫେରି ଆସିଲା। ବହୁତ ସମୟ ଲେଟ୍ ହେଇଯାଇଥିଲା ତାର ଆସିବାର, ତେଣୁ ଜହ୍ନ ଅପେକ୍ଷା କରିକି ଥିଲା। ଧାଇଁ ଆସିଲା ମା ପାଖକୁ। ମା ମା, ତୁ କୁଆଡ଼େ ଯାଇଥିଲୁ ଏତେ ସମୟ? ମୁଁ କେତେ ଖୋଜିଲିଣି, ମୋତେ କେତେ ଭୋକ ଲାଗିଲାଣି। ବଉଳା ତାକୁ କେତେ ଗେଲ କଲା। କହିଲା, କ୍ଷୀର ଖାଇଦେ। ଜହ୍ନ ଆସିଲା, ଖେଳି କୁଦିକିରି ସିଏ ତାର କ୍ଷୀର ଖାଇଲା। ସିଏ ଜାଣିଗଲା ତା ମା ତା ପାଖରେ ଅଛି ମାନେ ତାର ଆଉ କିଛି ଡରିବାର ନାହିଁ। କିନ୍ତୁ ବଉଳା କଥା ଦେଇକି ଆସିଛି ବାଘକୁ, ତାକୁ ସେଠି ଯିବାକୁ ହବ। ସେ କ'ଣ କରିବ ଭାବୁଛି। ହଠାତ୍ ସେ ତା ମିମି ବେବି ଜହ୍ନକୁ ଡାକିଲା। କହିଲା, ଜହ୍ନ ଶୁଣ, ଏ ଦୁନିଆରେ ବଞ୍ଚିବା ଭାରି କଷ୍ଟ। ଯାହା ପାଖରେ ଅଛୁ ତା କଥା ମାନିବୁ। ମୁଁ ଥାଏଁ କି ନଥାଏଁ, ନିଜେ ବଞ୍ଚିବା ଶିଖିବୁ। ଆଜି ଅଛି, ମୁଁ କାଲି ନଥିବି। ଜହ୍ନ ଏ କଥା କିଛି ବୁଝିପାରୁନଥାଏ। ବଉଳା ତା କପାଳରେ ଗେଲ କଲା। ତାପରେ ଯେମିତି ଜହ୍ନ ଟିକେ ଅନ୍ୟମନସ୍କ ହେଇକି ଖେଳାବୁଲା କରୁଛି, ବଉଳା ଫେରି ଆସିଲା ଜଙ୍ଗଲ। କାହିଁକି ନା, ସେ ବାଘକୁ କଥା ଦେଇକି ଯାଇଛି। ବାଘ ବି ତା କଥାକୁ ବିଶ୍ୱାସ କରିକି ସେଇମିତି ଅପେକ୍ଷା କରିଥାଏ। ଲାଙ୍ଗୁଡ଼ ପିଟୁଥାଏ, ଆଗକୁ ଯାଉଥାଏ, ପଛକୁ ଯାଉଥାଏ, ଶୋଉଥାଏ, ଉଠୁଥାଏ, କିନ୍ତୁ ଅପେକ୍ଷା କରିଥାଏ ବଉଳା କେତେବେଳେ ଆସିବ। ଆଶ୍ଚର୍ଯ୍ୟର କଥା, ବାଘ ଦେଖୁଛି ସତରେ ବଉଳା ଗାଈ ଅଧରାତି ବେଳକୁ ତା ପାଖରେ ଆସି ପହଞ୍ଚିଲା। ବଉଳା ଆସି ପହଞ୍ଚି କହିଲା, ବାଘ ଭାଇ, ଖାଇବ ପରା କହୁଥିଲ, ଏଥର ଖାଇଦିଅ। ହଠାତ୍ ବାଘ ଚିନ୍ତା କଲା, ଏମିତି କ'ଣ ହେଇପାରେ? ମୁଁ ଖାଇବା ଲାଗି ତାକୁ କହିଛି, ସେ ମରିଯିବ, ତା କୁନି ପିଲାଟେ ଅଛି, ଏତେ କଥା ପରେ ବି ତା ଜବାବ ରଖିବା ପାଇଁ ସେ ମୋ ପାଖକୁ ଆସିଲା। ଖୁସି ହେଇଗଲା ବାଘ।
କହିଲା ତୁମ ମା ପିଲାଙ୍କର ସ୍ନେହ ଭିତରେ ମୁଁ କାହିଁକି ମଝିରେ ପଶିକି କଣ୍ଟା ହେବି। ଯା ବଉଳା, ଆଜି ତୋତେ ଛାଡ଼ିଦେଲି। ରାତିରେ ସନ୍ଧ୍ୟାବେଳେ ଜଙ୍ଗଲରେ ବୁଲିବୁନି। ସବୁ ଜୀବଜନ୍ତୁ ଗୁଡ଼ା ମୋ ଭଳି ନୁହନ୍ତି। ବଉଳା କହିଲା ହଉ ଭାଇ। ତାପରେ ବଉଳା ଫେରି ଆସିଲା। ଆସିଲା ପରେ ପୁଣି ତା ଜହ୍ନ ସହିତ ଯେମିତି ସେ ଖୁସିରେ ଗେଲରେ ରହୁଥିଲେ ସେମିତି ରହିଲେ। ଗୋଟେ ବଢ଼ିଆ କଥା ଜାଣିଛ ପିଲେ, ଆମେ ତିନିଟା ଜିନିଷକୁ ମାମୁଁ ବୋଲି କହୁ। ଗୋଟେ କହନ୍ତି ଜହ୍ନ ମାମୁଁ, ଆଉ ଗୋଟେକୁ କହନ୍ତି ପୋଲିସି ମାମୁଁ, ଆଉ ଗୋଟେକୁ କହନ୍ତି ବାଘ ମାମୁଁ। କାହିଁକି ନା ମାଆଟେ ଯେତେବେଳେ ତା କୁନି ପିଲାଟିକୁ ଶୁଅଉଥାଏ, ବୁଝଉଥାଏ, ଯେତେବେଳେ ପିଲା ବୁଝେ ନାହିଁ ସେତେବେଳେ ମା ଆକାଶର ଜହ୍ନକୁ କହେ, ଏ ଜହ୍ନ ତୁ ମୋ ଭାଇ ଭଳିଆ, ଏ ଦେଖିଲୁ ମୋ ପିଲା କାନ୍ଦୁଛି। ତ କୁନି ପିଲା ଜହ୍ନକୁ ଦେଖିଲେ ହସି ଦିଏ, ଶୋଇପଡ଼େ। ତ ଜହ୍ନ ମାଆକୁ ଭାଇ ଭଳି ସାହାଯ୍ୟ କରେ। ସେଇଥିପାଇଁ ମାଆର ଭାଇ ବୋଲି ଜହ୍ନ ଗୋଟେ ମାମୁଁ। ନାରୀ ଜାତିର ସୁରକ୍ଷା କରିବା ପାଇଁ ସରକାର ପୋଲିସ ରଖିଛନ୍ତି। ନାରୀ ହେଉଛନ୍ତି ମା, ତେଣୁ ମାଆର ସୁରକ୍ଷା ଯିଏ କରେ ସେ ମାଆର ଭାଇ। ତେଣୁ ପୋଲିସମାନଙ୍କୁ ବି ମାମୁଁ କୁହାଯାଏ। ଆମ ହିନ୍ଦୁ ଶାସ୍ତ୍ରରେ ଗାଈକୁ ମଧ୍ୟ ମାଆର ସମ୍ମାନ ଦିଆଯାଏ। ଯେହେତୁ ବାଘ ଥରୁଟିଏ ହେଉ ପଛେ ଗାଈକୁ ଜୀବନ ଦେଇଥିଲା, ସେଇଥିପାଇଁ ଗାଈ ତାକୁ ଭାଇ ବୋଲି ଡାକିଥିଲା। ଗାଈର ଭାଇ ତାମାନେ ଆମ ମାଆର ଭାଇ, ତେଣୁ ବାଘ ବି ଗୋଟେ ମାମୁଁ ହେଲା। ସେଇଥିପାଇଁ ସମସ୍ତେ ଆମେ କହୁ ବାଘ ମାମୁଁ। ଗପଟି କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ସବସ୍କ୍ରାଇବ୍ କରିବ, ସେୟାର କରିବ, ଲାଇକ୍ କରିବ ଆଉ କମେଣ୍ଟ କରିବ। ପୁଣି ନେକ୍ସଟ ଥରକୁ ଆଉ ଗୋଟେ ବଢ଼ିଆ ଗପ ନେଇକି ଆସିବି। ହେଲା, ବାଏ।